ଯୋଗ୍ୟ ହିତାଧିକାରୀ ରହିଛନ୍ତି ବା ଯୋଗ୍ୟ ଉତ୍ତରାଧିକାରୀ ରହିଛନ୍ତି ଯୋଉମାନଙ୍କ ନାମରେ ଜମି ନାହିଁ, ତାଙ୍କ ବାପାଙ୍କ ନାମରେ କିମ୍ବା ତାଙ୍କର ଜେଜେବାପାଙ୍କ ନାମରେ ଜମି ଅଛି, ତାହେଲେ ସେଇ ଜମିକୁ କେମିତି ସଠିକ ଭାବରେ ସମସ୍ତଙ୍କୁ ସମାନ ଭାବରେ ବଣ୍ଟନ କରାଯାଇପାରିବ ଏବଂ ମୃତ ପୂର୍ବପୁରୁଷଙ୍କ ନାମରେ ଥିବା ଜମିକୁ କେମିତି ବର୍ତ୍ତମାନ ଟ୍ରାନ୍ସଫର କରିହେବ ସେ ନେଇ ରାଜ୍ୟ ସରକାର ଯାହାକି ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆପଣମାନଙ୍କୁ ସେଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଶୁଣେଇଥିଲି ଯାହାକି ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ସୁରେଶ ପୂଜାରୀ ମହୋଦୟ ସେ ମଧ୍ୟ ତାଙ୍କର ଯାହାକି ପ୍ରେସ୍ କନଫରେନ୍ସ ମାଧ୍ୟମରେ କାଲି ଯାହାକି ସୂଚନା ଦେଇଛନ୍ତି ଯେ ରାଜ୍ୟରେ ଭୂମିହୀନ ପରିବାରଙ୍କୁ ମଧ୍ୟ ରାଜ୍ୟ ସରକାର ସମସ୍ତଙ୍କୁ ଯାହାକି ଜମି ପ୍ରଦାନ କରିବେ। ତେଣୁ ଆପଣମାନଙ୍କର ବହୁତ ସାରା କମେଣ୍ଟ ଥିଲା ଯେ କ'ଣ ସେଇ ନିୟମ ରହିଛି ଏବଂ କେଉଁଭଳି ଭାବରେ ଆପଣମାନେ ନିଜର ଜମି ପଟ୍ଟା ନିଜ ନାମକୁ ଟ୍ରାନ୍ସଫର କରିପାରିବେ ସେ ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତେଣୁ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଆପଣମାନେ ନିହାତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁ ନିୟମ ରହିଛି ସେ ନିୟମ ଆପଣମାନେ ବୁଝିବା ପାଇଁ ଚାହାନ୍ତୁ ଏବଂ ପରିଶେଷରେ ଆପଣମାନେ ଜାଣିପାରିବେ ଯେ ଯେଉଁ ଜମି ପଟ୍ଟାକୁ ନେଇ ଦୀର୍ଘ ଦିନ ଧରି ଯେଉଁ ବିବାଦ ରହୁଥିଲା ବା ଯେଉଁ ଅସୁବିଧା ହେଉଥିଲା ତାହା ବର୍ତ୍ତମାନ ସମାଧାନ ହେବା ପାଇଁ ଯାଉଛି। ତ ଦେଖନ୍ତୁ ଏଠି ଦେଖିପାରୁଥିବେ ଯାହାକି ପେପର ମାଧ୍ୟମରେ ସୂଚନା ଦିଆଯାଇଛି ଯେ ଆଉ ଧାଇଁବାକୁ ପଡ଼ିବନି ତହସିଲ ଅଫିସ, ମାଗଣାରେ ବର୍ତ୍ତମାନ ଯାହାକି ପଟ୍ଟା ପରିବର୍ତ୍ତନ ହେବ, ଯୋଉଟାକି ବହୁତ ସାରା ଆପଣମାନଙ୍କର ଡିମାଣ୍ଡ ଥିଲା ବା ଆପଣମାନଙ୍କର ବହୁତ ସାରା ଅପେକ୍ଷା ଥିଲା ଯେ ଏନେଇ ସରକାରଙ୍କ ତରଫରୁ କିଛି ଗୋଟେ ବ୍ୟବସ୍ଥା ଶୀଘ୍ର କରାଯାଉ। ତେଣୁ ବର୍ତ୍ତମାନ ଯାହାକି ସରକାରଙ୍କ ତରଫରୁ ଜମି ଜମା ପ୍ରକ୍ରିୟାରେ ବଡ଼ ସଂଶୋଧନ କରାଯାଇଛି। ଏଣିକି ପଟ୍ଟା ପରିବର୍ତ୍ତନ ପ୍ରକ୍ରିୟା ସହଜ ହେବ ଓ କୌଣସି ଦେୟ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତେଣୁ ଗାଁକୁ ଗାଁ ଯାଇ ରାଜସ୍ୱ ନିରକ୍ଷକ ସମସ୍ୟାର ସମାଧାନ କରିବେ, ଯୋଉଟାକି ଆର୍ଆଇଙ୍କ ତରଫରୁ ବର୍ତ୍ତମାନ ଯାହାକି ପ୍ରତ୍ୟେକ ଗାଁରେ ଏହି ସମସ୍ୟାର ସମାଧାନ କରାଯିବ। ସେହିଭଳି 1983 ଆଇନର ସଂଶୋଧନ କରି ଭୂମିହୀନ ସଂଜ୍ଞାର ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି ରାଜ୍ୟ ସରକାର। ତେଣୁ ଭୂସଂସ୍କାର ପ୍ରକ୍ରିୟାରେ ରାଜ୍ୟ ସରକାର ଆଣିବା ପାଇଁ ଯାଉଛନ୍ତି ବଡ଼ ପରିବର୍ତ୍ତନ। ଏଥିପାଇଁ ଲୋକଙ୍କୁ ସଚେତନ ବି କରୁଛନ୍ତି। ତେଣୁ ପୂର୍ବରୁ ପଟ୍ଟାଧାରୀଙ୍କର ମୃତ୍ୟୁ ପରେ ଉତ୍ତରାଧିକାରୀଙ୍କ ପଟ୍ଟା ପରିବର୍ତ୍ତନରେ ସମସ୍ୟା ହେଉଥିଲା, ଏଇଟା ମଧ୍ୟ ଆପଣମାନେ ଜାଣିଛନ୍ତି। ଯାହାଙ୍କ ନାମରେ ଜମି ଥିଲା ତାଙ୍କର ଯଦି ମୃତ୍ୟୁବରଣ ହେଇଯାଇଛି ତାହେଲେ ସେ କ୍ଷେତ୍ରରେ ଆପଣମାନେ ଯାଇକି ପଟ୍ଟା ପରିବର୍ତ୍ତନରେ ବହୁତ ସାରା ଅସୁବିଧା ହେଇଥିଲା। ତେଣୁ ଘର ଓ ଜମିବାଡ଼ିର ପଟ୍ଟାକୁ ସମସ୍ୟା ବହୁତ ସାରା ଲୋକ ଏହାର ଯାହାକି ଅସୁବିଧାର ସମ୍ମୁଖୀନ ହେଉଥିଲେ। ତେଣୁ ଏବେ ଯାହାକି ବଡ଼ ପରିବର୍ତ୍ତନ କରାଯାଉଛି ଏବଂ ରାଜ୍ୟ ସରକାରଙ୍କ ତରଫରୁ ଗାଁକୁ ଗାଁ ଯାଇ ଆର୍ଆଇ ମାନଙ୍କ ଦ୍ୱାରା କ୍ୟାମ୍ପ କରି ଲୋକଙ୍କ ତଥ୍ୟ ଯାହାକି ସଂଗ୍ରହ କରାଯିବ। ତା ସହିତ ପଟ୍ଟା ପରିବର୍ତ୍ତନର ନିୟମ ଅନୁସାରେ ଯାହାକି ଗୋଟେ ନିର୍ଦ୍ଧାରିତ ଫର୍ମ ରହିବ, ତ ସେଇ ଫର୍ମରେ ପରିବାରର ଲୋକ ରହିବେ, ତା ସହିତ ସାକ୍ଷୀ ଭାବରେ ଆପଣମାନଙ୍କର 2 ଜଣ ଯାହାକି ସାକ୍ଷୀ ଦେବେ। ତେଣୁ ଯେଉଁମାନେ ବି ଏଇ ଫର୍ମ ଫିଲ୍ଅପ୍ କରିବେ ସମ୍ପୃକ୍ତ ପରିବାରକୁ ତହସିଲ ଅଫିସରୁ 15 ଦିନ ଭିତରେ ନୋଟିସ୍ ଆସିବ। ଅର୍ଥାତ୍ ଯଦି ଆପଣମାନେ ନିଜ ନିଜର ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନଙ୍କ ଭାଇମାନେ ଯଦି ବହୁତ ସାରା କ୍ଷେତ୍ରରେ ଆପଣମାନେ ଦେଖୁ